ସେ ବ୍ରାଣ୍ଡିଂ କରନ୍ତୁ ଯାହା କରନ୍ତୁ, ଚାଉଳ ପ୍ରସଙ୍ଗଟି ହେଉଛି ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଏଣୁ ଅନ୍ତ୍ୟୋଦୟ ଯୋଜନା ନାଁରେ ଯେଉଁଠି ଥିଲା ତାକୁ ପ୍ରଧାନମନ୍ତ୍ରୀ ଯେଉଁଠି ସହାୟତା ପ୍ରଧାନମନ୍ତ୍ରୀ ନାଁକୁ ବ୍ୟବହାର କରି କାର୍ଯ୍ୟକ୍ରମ କରାହେଉଛି। ସେ ଅନ୍ତ୍ୟୋଦୟ କାର୍ଯ୍ୟକ୍ରମ ମଧ୍ୟ ଆମର ନୁହେଁ, ଭାରତ ସରକାର କରିଥିଲା, ଏବଂ ଯେଉଁ ସମୟରେ ଅଟଳ ବିହାରୀ ବାଜପେୟୀ ଥିଲେ ସେହି ସମୟରେ ହୋଇଥିଲା। ବର୍ତ୍ତମାନ ସେ କଥାକୁ କାହିଁକି ବଦଳିଲେ, କ'ଣ ତା'ର ଯଥାର୍ଥ ଅଛି ମୁଁ ଜାଣେ ନା, କିନ୍ତୁ ଗୋଟିଏ କଥା, ସେ ଚେଷ୍ଟା କରୁଛନ୍ତି ବିଭିନ୍ନ ପ୍ରୋଗ୍ରାମରେ ଯେ କୋଳିଆରେ ପଲିଟିକାଲ ମାଇଲେଜ୍ ନେବା ପାଇଁ। ଆମର ବ୍ରାଣ୍ଡ ତ ନଥିଲା, ଆମର ଲୋକଙ୍କ ପାଇଁ ଯେଉଁଠି ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ଥିଲା ଆମେ କହିନଥିଲୁ ନବୀନ ପଟ୍ଟନାୟକ ଚାଉଳ ଦେଉଛନ୍ତି। ଚାଉଳ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଦାୟିତ୍ୱ ହେଉଛି ତାଙ୍କ ପାଖରେ ବଣ୍ଟନ ବ୍ୟବସ୍ଥା କରିବା। ଏଥିରେ ଯଦି ଲୋକ ଉତ୍ସାହିତ ହେଇ କହିବେ ନବୀନ ବାବୁ ଦେଲେ, ଏଥିରେ ଆମର କ'ଣ କହିବାର ଅଛି? ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବ୍ରାଣ୍ଡିଂ ମାନେ କ'ଣ? କ'ଣ ପାଇଁ ଏଇ ଯେଉଁ ସିଲ୍ ମାରିକି ଦେବା, ଇଏ ଯେଉଁ ପରମ୍ପରା ଆରମ୍ଭ କରୁଛନ୍ତି ସାରା ଦେଶର? ହଁ, ସେ ରସିଦ ମାଗିବେ, କ'ଣ କରଜ କରିଥିଲେ, ଧାର ନେଇଥିଲେ, ତାଙ୍କୁ ସୁଝିଲେ ରସିଦ ଡକିବେ ନା? ଇଏ ଗୋଟିଏ ଯେଉଁ ମୁଁ ତ କହିବି ରାଜନୈତିକ ଦୃଷ୍ଟିକୋଣରୁ ଅତି ହୀନ ଉଦ୍ଦେଶ୍ୟ ପ୍ରଭାବିତ କରୁଛନ୍ତି। ଆ ଦ୍ୱାରା ଲୋକଙ୍କଠୁ ସେ ଦୂରେଇ ଯିବେ, ଆମେ ଅଧିକ ନିକଟବର୍ତ୍ତୀ ହେବୁ, ଆଦୌ ପ୍ରଭାବ ପଡ଼ିବନି, ଦେଖିବେ ଫଳ କ'ଣ ହେବ। ବହୁତ କଥା କହିଛନ୍ତି, ତାର ଫଳ ଦେଖିଛନ୍ତି ଆଗରେ, ଏବେ ଆହୁରି ଅଧିକ ହେବ।